ସିଲଟରେ ଯୋଉ ସିଲଟରେ ଥରେ ଯା ନାଁ ଲେଖା ହେଇଯାଏ ଶତ ଚେଷ୍ଟା କଲେ ବି ସେ ନା କେବେ ବି ଲିଭେନି। ତାଛଡ଼ା ତମ ପ୍ରତିଶୋଧର ନିଆଁଟା ଏତେ ପାଗଳ କରିଦେଲା ଯେ ମୋ ସ୍ୱପ୍ନର ଘରଟାକୁ ଭାଙ୍ଗି ରୁଚି ଭଟି ଖପରା କରିଦେଲା। ଛଡ଼ା ମୁଁ ତ ସେ ଗୋପପୁରର ରାଧା ନୁହଁ ନା। ଭଙ୍ଗା ମାଠିଆରେ ପାଣି ଆଣି ବିସ୍ତୃତ ଭାବେ ସମସ୍ତଙ୍କୁ ବୁଝେଇ କହିବି ଏତେ ନିନ୍ଦା ଅପବାଦ ପରେ ମଧ୍ୟ ମୁଁ